ତୁମ ଜୀବନର ଲକ୍ଷ୍ୟ ଉପକ୍ରମ ପ୍ରତ୍ୟେକ ମଣିଷ ପିଲାଦିନରୁ ନିଜର ଭବିଷ୍ୟତର ଲକ୍ଷ୍ୟ ଠିକ୍ କରିବା ଉଚିତ। ତାହେଲେ ପିଲାଦିନୁ ସେ ସେହି ଦିଗକୁ ଲକ୍ଷ୍ୟ କରି ଆଗକୁ ପଢ଼ିପାରିବ ଓ ସେହି ଲକ୍ଷ୍ୟ ପାଇଁ ନିଜକୁ ଗଢ଼ିବାରେ ଲାଗିବ। ସେଥିପାଇଁ ମୁଁ ମୋ ଜୀବନର ଲକ୍ଷ୍ୟ ବର୍ତ୍ତମାନ ଠାରୁ ଠିକ୍ କରିସାରିଛି। ମୁଁ ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି। କାରଣ ବହୁତ କାରଣରୁ ମୁଁ ଡାକ୍ତର ହେବା ପାଇଁ ନିଷ୍ପତ୍ତି ନେଇଛି। ପ୍ରଥମେ ମୁଁ ଡାକ୍ତର ହେବା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ, କାରଣ ଗଣିତ ଓ ବିଜ୍ଞାନରେ ମୋର ଭଲ ନଲେଜ୍ ରହିଛି। ମୋର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ। ରୋଗୀମାନଙ୍କର ସେବା କରିବାକୁ ମୁଁ ଭଲ ପାଏ। ରୋଗୀମାନଙ୍କର ଚିକିତ୍ସା କରିପାରିଲେ ମୁଁ ଆହୁରି ଆନନ୍ଦିତ ହେବି। ରୋଗୀ ସେବା ଗୋଟିଏ ବହୁତ ଭଲ କାମ। ଆମ ଦେଶର ଡାକ୍ତରମାନଙ୍କର ଅଭାବ ରହିଛି। ଗାଁ ଗହଳରେ ଲୋକମାନଙ୍କ ପାଇଁ ଡାକ୍ତର ନାହାନ୍ତି। ତେଣୁ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ଉଚିତ। ଆମ ଗାଁରେ ଡାକ୍ତର ନାହାନ୍ତି। ମୁଁ ଡାକ୍ତର ହେଲେ ଆମ ଗ୍ରାମରେ ଗୋଟିଏ ଭଲ ଘରୋଇ ଡାକ୍ତରଖାନା ଖୋଲିବି। ଆମ ଗାଁ ଓ ପାଖ ଗାଁରେ ଥିବା ପୀଡ଼ିତ ଲୋକମାନଙ୍କର ଚିକିତ୍ସା କରିବି। ସେମାନଙ୍କୁ ଶସ୍ତାରେ ଔଷଧ ଯୋଗାଇବି। ଚିକିତ୍ସା ପାଇଁ ସେମାନଙ୍କ ଠାରୁ ଅଳ୍ପ ପଇସା ନେବି, କାରଣ ମୁଁ ଧନୀ ହେବା ପାଇଁ ଇଚ୍ଛା କରେ ନାହିଁ। ମୋ ପରିବାର ଭରଣ ପୋଷଣ ପାଇଁ କିଛି ପଇସା ଦରକାର। ସେତିକି ମାତ୍ର ପାଇଲେ ମୁଁ ମୋ ପାଇଁ ଯଥେଷ୍ଟ। ଡାକ୍ତର ଭାବରେ ମୁଁ କଠିନ ପରିଶ୍ରମ କରିବି। ଲୋକମାନଙ୍କର ସର୍ଜରୀ ସମୟରେ କୌଣସି ଭୁଲ କରିବି ନାହିଁ, କାରଣ ଲୋକମାନେ ଡାକ୍ତରମାନଙ୍କୁ ଭଗବାନ ବୋଲି ମାନିଥାନ୍ତି। ସେମାନେ କେତେ ଭରସା କରି ଆମ ପାଖକୁ ଆସିଥାନ୍ତି। ଯେତେ ସମ୍ଭବ ହୋଇପାରିବ ଆମେ ଆମର ଚେଷ୍ଟା ଜାରି ରଖିବା ଉଚିତ। ସେ ଲୋକମାନଙ୍କର ଜୀବନ ସହିତ ଖେଳିବାର ଅଧିକାର କାହାରି ନାହିଁ। ଲୋକମାନଙ୍କର ଜୀବନ ରକ୍ଷା କରି ମୁଁ ଆନନ୍ଦିତ ହେବି। ଜଣେ ଭଲ ଓ ସଚ୍ଚୁ ଡାକ୍ତର ଭାବରେ ମୁଁ ସୁନାମ ଅର୍ଜନ କରିବି। ଶେଷ କଥା, ସବୁବେଳେ ନିଜର ଇଚ୍ଛା ଯାହା ରହିଛି ସେଇଆ ହିଁ କରନ୍ତୁ, କାରଣ ନିଜ ଇଚ୍ଛା ବିରୁଦ୍ଧରେ ଆଉ କିଛି ପ୍ରଫେସନକୁ ଯଦି ଆମେ ଚଏସ୍ କରିବା ତାହେଲେ ଆମକୁ ଆତ୍ମସନ୍ତୋଷ ମିଳିବ ନାହିଁ। ସବୁବେଳେ ବଡ଼ ଲକ୍ଷ୍ୟ ରଖିବା ଉଚିତ। କେବଳ ଲକ୍ଷ୍ୟ ଓ ସ୍ୱପ୍ନ ଦେଖିଦେଲେ ମଧ୍ୟ ହେବ ନାହିଁ, ଏହାକୁ ସାକାର କରିବା ପାଇଁ ଅନବରତ ଚେଷ୍ଟା ଜାରି ରଖିବା ଉଚିତ। ମୁଁ ଜାଣିଛି ଯେ ମୋର ଲକ୍ଷ୍ୟ ଅତି ଉତ୍ତମ। ରୋଗୀ ସେବାଠାରୁ ବଳି ପୁଣ୍ୟ କାର୍ଯ୍ୟ ଜଗତରେ ନାହିଁ। ଗରିବ ଲୋକମାନଙ୍କର ଚିକିତ୍ସା କରି ମୁଁ ମୋର କାଳ କାଟିବି। ଏହାଦ୍ୱାରା ମୁଁ ନିଜେ ଶାନ୍ତି ଲାଭ କରିବି ଓ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ପାଇପାରିବି। ଫ୍ରେଣ୍ଡସ୍, ଆଶା କରୁଛି ଏହି ଏସ୍ଏଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।